ହ୍ୟାଲୋ ଏଭ୍ରିୱାନ୍। ତ ଦେଖନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଯେଉଁ ପିଲାମାନେ କି OTET exam paper 1 and paper 2 2024ରେ exam ଦେଇଥିଲେ, 17/8/2024ରେ ଯେଉଁ ପିଲାମାନେ ଓଟିଇଟି ଏକ୍ଜାମ୍ ଦେଇଥିଲେ, ତ ଏପର୍ଯ୍ୟନ୍ତ ଆପଣମାନଙ୍କର ପ୍ରାୟ 25 ଦିନ ହେଲାଣି, କିନ୍ତୁ ଆପଣମାନଙ୍କର ଆନ୍ସର୍ କି ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। ତ କାହିଁକି ହେଇନି? ତ ଦେଖନ୍ତୁ, 17/8/2024ରେ ଯେଉଁ ପିଲାମାନେ ଓଟିଇଟି ଏକ୍ଜାମ୍ ଦେଇଥିଲେ, ତ ବହୁତ ଜାଗାରେ ବର୍ଷା ହେଉଥିଲା, କରେଣ୍ଟ ମଧ୍ୟ ନଥିଲା, ତ ପିଲାମାନେ ଭଲସେ ଏକ୍ଜାମ୍ ମଧ୍ୟ ଦେଇପାରିନଥିଲେ। ତ ସେଥିପାଇଁ ବିଏସ୍ଇକୁ ଯାଇ ଗ୍ରେସ୍ ମାର୍କ ପାଇଁ ଦାବି କରିଥିଲେ, ଲଗାତାର ଭାବରେ ଦାବି କରିଥିଲେ ଗ୍ରେସ୍ ମାର୍କ ପାଇଁ। ତ ସେଥିପାଇଁ ବୋଧେ ଆପଣମାନଙ୍କର ଆନ୍ସର୍ କି ଏପର୍ଯ୍ୟନ୍ତ ଆସିବାର ବହୁତ ହି ଡିଲେ ହେଉଛି। ତ ଖୁବ୍ ଶୀଘ୍ର ଆପଣମାନଙ୍କର ଆନ୍ସର୍ କି ଆସିବ। ତ ଆପଣମାନଙ୍କ ଗ୍ରେସ୍ ମାର୍କ ମିଳିବ କି ନ ମିଳିବ, ସେଇଟା ରିଜଲ୍ଟ ବାହାରିଲା ପରେ ହିଁ ଜଣାପଡ଼ିବ। ଯେପର୍ଯ୍ୟନ୍ତ ରିଜଲ୍ଟ ବାହାରିନି, ଆମେ କହିପାରିବା ନାହିଁ ଗ୍ରେସ୍ ମାର୍କ କାହାକୁ ମିଳିଛି, କାହାକୁ ନ ମିଳିଛି। ତ ଦେଖନ୍ତୁ, ଆପଣମାନଙ୍କର ଓଟିଇଟି ରିଜଲ୍ଟ କେବେ ଆସିବ? ତ ଦେଖନ୍ତୁ, ସେପ୍ଟେମ୍ବର ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଓଟିଇଟି ରିଜଲ୍ଟ ଦେଖିବାକୁ ପାଇବେ। Thank you.